2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜନଗର ରାଜନୀତି ରୋଚକ ହେବାରେ ଲାଗିଛି। ରାଜନଗର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପଲା ଭାରି ଥିଲେ ବି ପଦାରେ ପଡ଼ିଛି ଦଳୀୟ କନ୍ଦଳ। ବର୍ତ୍ତମାନର ରାଜନଗରର ବିଧାୟକ ଧ୍ରୁବ ସାହୁ ଓ ବିଜୁ ଜନତା ଦଳର ତିନି ଥରର ବ୍ଲକ ସଭାପତି ଏବଂ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ ପ୍ରତିହାରୀଙ୍କ ମଧ୍ୟରେ ବିବାଦ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହୋଇଛି। ସବୁଠାରୁ ରୋଚକ କଥା ହେଉଛି, ବିଧାୟକଙ୍କ ପଛରେ ଜିଲ୍ଲାର ଜଣେ ମନ୍ତ୍ରୀ ରହିଥିବା ବେଳେ ଅଶୋକଙ୍କ ପଛରେ ଆଉ ଜଣେ ମନ୍ତ୍ରୀଙ୍କ ସମର୍ଥନ ରହିଥିବା ରାଜନୈତିକ ମାହୋଲକୁ ସରଗରମ କରିଛି। ଧ୍ରୁବ ସାହୁ, ଅଶୋକ ପ୍ରତିହାରୀ ରାଜନଗର ବିଜେଡିର ଦୁଇ ପ୍ରମୁଖ ଚେହେରା। ଦିନ ଥିଲା ଦୁହେଁ ଏକାଠି ହୋଇ ଦଳୀୟ ସଂଗଠନକୁ ମଜବୁତ କରୁଥିଲେ, ଏକାଠି ଶୋଭାଯାତ୍ରା କରୁଥିଲେ, ଦଳ କେମିତି ନିର୍ବାଚନ ମଣ୍ଡଳୀରେ ଭଲ ପ୍ରଦର୍ଶନ କରିବ ସେଥିପାଇଁ ରଣନୀତି ପ୍ରସ୍ତୁତ କରୁଥିଲେ। କିନ୍ତୁ ଏବେ ଦୁହିଁଙ୍କ ମଧ୍ୟରେ ବିବାଦ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ବିଧାୟକ ଧ୍ରୁବ ସାହୁଙ୍କ ଏକାନ୍ତ ଅନୁଗତ କୁହାଯାଉଥିବା ଅଶୋକ ପ୍ରତିହାରୀ ଏବେ ଟିକେଟ୍ ଆଶାୟୀଙ୍କ ଦୌଡ଼ରେ ରହିଛନ୍ତି, ନିଜର ସ୍ୱତନ୍ତ୍ର ସଂଗଠନ କରୁଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ବିଧାୟକ ଆଉ ନିଜର ଗଡ଼କୁ ସଜାଡ଼ିବାରେ ଲାଗି ପଡ଼ିଛନ୍ତି। ଦଳୀୟ ନେତା ଓ କର୍ମୀଙ୍କୁ ଡାକି ସାଙ୍ଗଠନିକ ବୈଠକ କରିଛନ୍ତି ଆଉ ଅଶୋକ ପ୍ରତିହାରୀଙ୍କ ବିରୁଦ୍ଧରେ ବସିଛନ୍ତି। ଆଲୋଚନା ହେଉଛି ରାଜନଗର ବିଜେଡିର ବିବାଦ ପଛରେ ରହିଛି ଦୁଇ ମନ୍ତ୍ରୀ ପ୍ରତାପ ଦେବ ଓ ଅତନୁ ସବ୍ୟସାଚୀଙ୍କ ହାତ। ଜଣେ ମନ୍ତ୍ରୀ ବିଧାୟକ ଧ୍ରୁବ ସାହୁଙ୍କ ପଛରେ ଥିବାବେଳେ ଅଶୋକଙ୍କୁ ପଛରୁ ରହି ସମର୍ଥନ ଦେଉଛନ୍ତି ଆଉ ଜଣେ ମନ୍ତ୍ରୀ। ଉଭୟ ମନ୍ତ୍ରୀଙ୍କ ମଧ୍ୟରେ ଥିବା ଶୀତଳ ଯୁଦ୍ଧର ଏହା ହେଉଛି ପରିଣାମ। ତେବେ ଯଦି ଦଳୀୟ କନ୍ଦଳକୁ ସମାଧାନ କରାନଯାଏ ତାହେଲେ ଅନ୍ୟ ରାଜନୈତିକ ଦଳ ଫାଇଦା ଉଠାଇବେ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ଏସବୁ ଭିତରେ ଅଶୋକ ପ୍ରତିହାରୀଙ୍କୁ ରାଜନଗର ବ୍ଲକ ବିଜେଡି ସଭାପତି ପଦରୁ ହଟାଇ ଦେଇଛି ଦଳ। ତେବେ ଏହି ବିବାଦ ରାଜ୍ୟର ଦୁଇ ଟାଣୁଆ ମନ୍ତ୍ରୀଙ୍କ ପତିଆରାର ଲଢ଼େଇ ହୋଇଥିବାରୁ ଏହା ଆଗକୁ ବଢ଼ିବ ନା ଏଇଠି ଶେଷ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର।